ପୁଣି କୁନି କୁନି ପିଲାଙ୍କ ଭବିଷ୍ୟତ ସହ ଖେଳ, ଆଉ ଅନ୍ଧାରରେ ପିଲାଙ୍କ ଭବିଷ୍ୟତ ପଦାରେ ପଡ଼ିଛି। ଶିକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ମିଥ୍ୟା ଡିଣ୍ଡିମବିଟା, ଆଉ ପୁଣି ସାମ୍ନାକୁ ଆସିଛି ଶିକ୍ଷକ ଅଭାବର ଆଉ ଏକ ଚିତ୍ର। ଏ ଦୃଶ୍ୟ ହେଉଛି ବନ୍ତ ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଦେବତାଗଡ଼ିଆର। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ମୋଟ ଅଧ୍ୟୟନରତ ଅଛନ୍ତି 88 ଛାତ୍ରଛାତ୍ରୀ, ଆଉ ତାଙ୍କୁ ଶିକ୍ଷାଦାନ କରୁଛନ୍ତି 2 ଜଣ ଶିକ୍ଷକ ଶିକ୍ଷୟତ୍ରୀ। ପିଲା ସଂଖ୍ୟା 88, ପଢ଼େଇବାକୁ ସୁବିଧା ସେମିତି ହେଉନାହିଁ। ଗୋଷ୍ଠୀ ଅଧିକାରିଣୀ ପାଖକୁ ଗାଁ ଲୋକ 3 ଥର ଗଲେଣି। ମ୍ୟାଡ଼ାମ୍ କହୁଛନ୍ତି ହଁ ଦିଆଯିବ, ହଁ ଦିଆଯିବ, ଦେଇନାହାନ୍ତି। ବର୍ତ୍ତମାନ ପ୍ରଥମରୁ ପଞ୍ଚମ ମୁଁ ଗୋଟେ 2 ପିରିୟଡ଼ ନିଏ, ମୁଁ ବି ମଝିରେ ମଝିରେ ନିଏ, ସାର୍ ବି ପୁରା ନିଅନ୍ତି। ମୁଁ ଅଫିସ୍ କାମରେ ଗଲେ ବ୍ୟାଙ୍କ ଖାତା ଖୋଲା ହେଉଛି, ବ୍ୟାଙ୍କ ନମ୍ବର ଯାଇକି ଦିଆହେଉଛି, ଅଫିସ୍କି ଯାଇତେ ପଡ଼ୁଛି, ବ୍ୟାଙ୍କକୁ ଯାଇତେ ପଡ଼ୁଛି। ମୁଁ ଏକୁଟିଆ 88 ପିଲାକୁ ସମ୍ଭାଳୁଛି। ମାନେ ଏ କ୍ଲାସ୍ ସାରିକି ଜଣେ ସେ କ୍ଲାସ୍ରେ ପିଲା ମାନେ ତାଙ୍କର ହେଉଛି ପାଟି ମୁଣ୍ଡଉଛନ୍ତି, ଗଣ୍ଡଗୋଳ ପାଇଁ ବି ହେଇପାରୁଛି ପିଲାଙ୍କର ମଧ୍ୟରେ। କିନ୍ତୁ ତାଙ୍କ ପାଇଁ ଆଉ 2 ଜଣ ଟିଚର୍ ଆମର ଦରକାର, ନିତାନ୍ତ ଦରକାର, ନହେଲେ ଶିକ୍ଷା ପିଲା ପାଇବେ କେମିତି। ଏହି ବିଦ୍ୟାଳୟରେ ଜଣେ ପ୍ରଧାନ ଶିକ୍ଷୟତ୍ରୀ ଏବଂ 3 ଜଣ ସହକାରୀ ଶିକ୍ଷକ ନିଯୁକ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଅବସର ନେଇସାରିଛନ୍ତି, ଫଳରେ ବିଦ୍ୟାଳୟରେ 2 ଶିକ୍ଷକ ପଦ ଆଜି ପର୍ଯ୍ୟନ୍ତ ଖାଲି ପଡ଼ିଛି। ଅଭିଭାବକ ଏବଂ ପରିଚାଳନା କମିଟିର ଅଭିଯୋଗ ପରେ ମଧ୍ୟ ଏଯାଏଁ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତ କରାଯାଉନଥିବା ବେଳେ ବିଦ୍ୟାଳୟରେ ଜଣେ ପ୍ରଧାନ ଶିକ୍ଷୟତ୍ରୀ ଏବଂ ଅନ୍ୟ ଜଣେ ସହକାରୀ ଶିକ୍ଷକଙ୍କୁ ଶିକ୍ଷାଦାନ କରିବାରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ଆମ ବିଦ୍ୟାଳୟରେ 2 ଜଣ ଜଣେ ଶିକ୍ଷକ ଆଉ ଜଣେ ଶିକ୍ଷୟତ୍ରୀ ଶିକ୍ଷୟତ୍ରୀ ଅଫିସରେ କାମ କରୁଛନ୍ତି, ଆଉ ଶିକ୍ଷକ ଆମକୁ ପଢ଼ାଉଛନ୍ତି। ଶିକ୍ଷକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ପଢ଼ାଇ ପାରୁନାହାନ୍ତି। ଆମର 2 ଜଣ ଶିକ୍ଷକ ଅଛନ୍ତି, ଯେଉଁଟାକି ଆମର ପାଠ ପଢ଼ା ଅସୁବିଧା ହେଉଛି। 2 ଜଣ ଶିକ୍ଷକ ପ୍ରଥମରୁ ପଞ୍ଚମ ପିଲା ସମ୍ଭାଳୁଛନ୍ତି। ଆମର ଆଉ 2 ଜଣ ଶିକ୍ଷକ ଦରକାର ଅଛନ୍ତି, ଯେଉଁଟାକି ଆମର ଯେଉଁ ପାଠପଢ଼ା ଅସୁବିଧା ହେବ ନାହିଁ, ସେଥିପାଇଁ ଆମର 2 ଜଣ ଶିକ୍ଷକ ଦରକାର ଅଛନ୍ତି। ତାଙ୍କ ପାଇଁ ଶିକ୍ଷକ ଆଜ୍ଞା 2 ଜଣ ଅଛନ୍ତି ଆଜ୍ଞା, ଯେ ଆଜ୍ଞା ଯେଉଁଠି 5 ଜଣ ଶିକ୍ଷକ ଦରକାର ଆଜ୍ଞା, ସେଠି 2 ଜଣ ଶିକ୍ଷକ ଆଜ୍ଞା ପଢ଼ୁଛନ୍ତି, ଯେକି ସେ କିଛି ହେଇପାରୁନି, ପାଠପଢ଼ା ବି ଠିକ୍ରେ ହେଇପାରୁନି। ତେବେ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି କରିବାକୁ ପରିଚାଳନା କମିଟି ଅଭିଭାବକଙ୍କ ସହ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଦାବି ହେଉଛି। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।